ବେଇ ନକା ତ ଭଗିଆ ବଇଯିବି ଶଳା କଣ ଗୋଟେ ଖାଉଛି ଆଉ ଗୋଟେ କାମ କର ଯିବା ତା ଯା Bruh, look at this dude. Wait till you see the. No, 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 no. ବେଇ ଭଗିଆ ନା କିଏ ବେ ଶଳା ଟିକେ କୁରକୁରି ନା କଣ ଖାଉଛି କହ ଯିବା ଆଜି ଶଳା ତା କତରୁ କୁରକୁରି ଖାଇବା ସେଦିନ ଶଳା ପେଢା ଦେଲାନି ଆଜି କୁରକୁରି ତା କତରୁ ଖାଇବା ଚାଲ ଗୋଟେ ପ୍ଲାନ୍ କରତେ ହବ ମତେ ବେଳ ଭଲ ଶଳା ଆଉ ସେଦିନ ପେଢା ଦେଲୁନି ଆଜି ଶଳା କୁରକୁରି ଦେଲୁନି Oh no! Run. Ba-ba-da-ba-da.